ନମସ୍କାର, ମୁଁ ଦୀପା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣିଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହୋଇଗଲାଣି, ସନ୍ଧ୍ୟା ହୋଇଗଲାଣି। ଆଉ ସନ୍ଧ୍ୟା ହୋଇଗଲାଣି, ଛୁଆମାନେ ଟିଫିନ୍ ଟାଇମ୍ ହୋଇଗଲାଣି, ସେମାନେ ଟିଫିନ୍ କରିବେ। ତା ପାଇଁ ବନେଇବି ଚୁଡ଼ା ଶୁଖୁଆ ବନେଇଦେବି, ସେଟା ଚୁଡ଼ା ଉପମା ବି ନର୍ମାଲି କୁହନ୍ତି। ଏତେ ଦିନ ଯାଏ କାହିଁକି ଝିଅ କରୁନଥିଲି, କ'ଣ ପାଇଁ କରୁନଥିଲି, ସେଟା ଆମେ ପରେ ଆରାମସେ ଡିସ୍କସନ୍ କରିବା ରାତିରେ, କାହିଁକିନା ବର୍ତ୍ତମାନ ଟାଇମ୍ ହିଁ ନାହିଁ। ଇଭିନିଂ ଟି ଟାଇମ୍ ହୋଇଗଲାଣି, ସବୁ ଛୁଆମାନଙ୍କର ଟିଫିନ୍ ଟାଇମ୍ ହୋଇଗଲାଣି। ଟିଫିନ୍ ସ୍କୁଲରୁ ସିଏ ତ ବଡ଼ ଖାଇକି, ଦୁଇ ଜଣ ଯାକ ସ୍କୁଲରୁ ଖାଇଥିଲେ, ତ ଆସି ଖାଇ ଖରାବେଳେ ଖାଇଛନ୍ତି, ଭୋକ ନିହାତି କରିବଣି। ବର୍ତ୍ତମାନ ଟି ଟାଇମ୍, ଯିବା ଚା ବନେଇବା, ବର୍ତ୍ତମାନ କିଛି ଅଛି ତାକୁ ଧୋଇବି। ଆଉ ଆଜି ତ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା, ମଝିରେ ମଝିରେ ଗୋଟେ ଗୋଟେ ସର୍ଟ ଦେବି, ଆଉ ବ୍ଲଗ୍ଟା ବି ଗୋଟେ ଗୋଟେ ଦେବି, କାହିଁକିନା ବହୁତ ଲସ୍ର। ଫାଇନାଲି ମୁଁ କିଚେନ୍କୁ ଆସିକି ବସେଇ ଦେଇଛି, କଢ଼େଇ ଏଠି ବସେଇକି ତେଲ ଗରମ କରିନେଇଛି, ଆଉ ସେଥିରେ ପକାଉଛି ଜିରା ଆଉ ଟମାଟୋ ଦେଇଦେଇଛି, ସେଥିରେ ଟିକେ ପକାଇଦେଲି ଭୃଷଙ୍ଗ ପତ୍ର, ଟିକେ ଭଲ ଟେଷ୍ଟ ଆସିବ। ଆଉ ଆଳୁ ପିଆଜକୁ ଏକାଥରେ କଟ୍ କରିକି ତାକୁ ଭାଜି ନେଉଛି କାହା ସାଙ୍ଗରେ, ଆଉ ଟିକିଏ ହଳଦୀ, ଟିକିଏ ଲୁଣ, ଆଉ ଲଙ୍କା ତ ପ୍ରଶ୍ନ ହିଁ ନାହିଁ। ତାକୁ ଟିକିଏ ସର୍ଟ କରିନେବି, ତାପରେ ଟିକିଏ କଭର୍ କଲା ପରେ ସେ ସିଝିଯିବ, ସିଝିଲା ପରେ ମୁଁ ସେଥିରେ ଚୁଡ଼ା ଧୋଇକି ଆଡ଼୍ କରିନେବି। ଏଥିରେ ବାଦାମ, ମୁଁ ତ ଆମ ଘରେ କାହାକୁ ବି ପସନ୍ଦ ନାହିଁ ଯେ ଚୁଡ଼ା ଶୁଙ୍କଳାର ବାଦାମ ବହୁତ ଲୋକ ଆଡ଼୍ କରନ୍ତି, ବଟ୍ ଆମର କାହାରିକୁ ବି ପସନ୍ଦ ନାହିଁ। ଦେଖନ୍ତୁ, କଥା ହେବା ପରେ ବାବା ଡାକିଲେ, ସେଥିପାଇଁ ମୁଁ ପଳେଇଗଲେ। ସବୁ ଯେଉଁ ଏବେ ଅନଲାଇନ୍ର କାମ ଚାଲିଛି, ସବୁ ଯେଉଁ ନେମ୍ ପ୍ଲେଟ୍ ବଦଳାଉଛନ୍ତି ଗାଡ଼ିର, ଆଉ ସେଥିପାଇଁ ସେ ଗୋଟେ ଓଟିପି ଆସିବ ବୋଲି ସେଠି ଯାଇଥିଲେ କହିବାକୁ, ତ ଭିଡ଼ିଓଟା ଅଧାରୁ ରହିଗଲା। ତ କିଛି ନାହିଁ, ଆମେ ରାତିର ପରେ କଥା ହେବା, ଆରାମସେ କଥା ହୋଇଯିବା। ଚା ଅଲରେଡ଼ି ମୁଁ ବସେଇ ଦେଇଛି, ଚା ଦେଖିପାରୁଥିବେ, ଚା ଚିନି ପକାଇ ଦେଇଥିଲେ, ଆଉ ତାପରେ ଚା ପତି ପକାଇ ନେଇକି ଚା ବନେଇ ନେଇସାରିଲିଣି। ଆଉ ଚା'ଟା କରିସାରିଲା ପରେ ଆପଣଙ୍କୁ କିଚେନ୍ ଦେଖେଇବି, ମୁଁ ଆଗ ଦେଇ ଆସେ ଚା'ଟା, ତାପରେ ଆପଣମାନଙ୍କୁ ଆମ ନୂଆ କିଚେନ୍ ଦେଖେଇବି। ଓପନ୍ କିଚେନ୍ ହୋଇଛି, ପୁରା ଟୋଟାଲି ଘରର ଲୁକ୍ ଆମର ବଦଳା ହୋଇଛି, ଆହୁରି କିଛି କାମ ଅଛି ପରେ ହେବ। ଆମେ ଚା'ଟା ଦେଇସାରେ, ଏଇ ଦେଖନ୍ତୁ କିଚେନ୍, ଏଇଟା ଏଠି ସବୁ ଏମିତି ଟାଇଲ୍ସ ହୋଇଛି, ସେଠି ଲାଇଟ୍ ଲଗା ହୋଇଛି, ଯେହେତୁ ସେପଟଟା ଅନ୍ଧାର ହେଉଥିଲା, ଟିକେ କିଛି କରିବା ପାଇଁ ବି ପୁରା ଅନ୍ଧାର ହେଉଥିଲା, କିଛି କରି ହେଉନଥିଲା ଫିଟୁ ଫିଟୁ। ବାସନ ସବୁ ଏଇଠି ଷ୍ଟାଣ୍ଡ ରହିଛି, ସେଠି ସବୁ ଧୋଇକି ସେଇଠି ରଖାହେଉଛି, ତା'ପରେ ଷ୍ଟାଣ୍ଡରେ ରହିଯାଉଛି। ସେଠି ସେଲ୍ଫ ବନାହେଇଛି କର୍ଣ୍ଣର୍ରେ, ଏଇଟା ତ ଥିଲା, ଏଜ୍ ୟୁଜୁଆଲ୍ ରହିଛି, ଏଇଟା ଭଙ୍ଗା ହେଇନି, ଏମିତି ସବୁ ରହିଛି ରଙ୍ଗ ବିରଙ୍ଗ ଡବା ସବୁ। ଆଉ ଏଠି କର୍ଣ୍ଣର୍ରେ ସେଲ୍ଫ ବନା ହେଇଛି, ଯେମିତି କପ୍ ଫପ୍ ରଖିବା ପାଇଁ, ବେଶୀ କିଛି ରଖିନି, ସବୁ ଆହୁରି ରହିଛି, ଖାଲି ତେଲ ଚିପ୍ଟା ହୋଇଯିବ ଯେହେତୁ ଚିମ୍ନି ନାହିଁ ଆମର। ତ ଏଇଟା ହେଉଛି ହଲ୍, ଦୁଇଟା ଫ୍ରିଜ୍ ମୋର ଗୋଟେ, ଘରେ ଗୋଟେ, ଆଉ ଏମିତି ଭାବରେ ହେଇଛି, ଆଉ ସବୁ ପରେ ଦେଖେଇବି ଆପଣମାନଙ୍କୁ। ସେଟା ଗାଡ଼ି ଖାଇବି, ସେଟା ବାହାରୁନି ଟାଇଟ୍ ହେଇଛି ପୁରା, ବନଭିଟାଟା ବସିଯାଇଛି। ଆଲୋ ଚାମଚ ଭାଙ୍ଗି ଗଲ, ଧ ଆଉ ଭାରିବନି, ଚାଲ ଦିଦି ଦିଦି ଯାଇଥିବୁ, ଯା ଖାଇବୁ, ଆଉ ସେ ଛୁଆମାନଙ୍କୁ କହିବୁ, ଯା ଯା ସମସ୍ତେ ଘରକୁ ଯା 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 ଯା, ସେଟା ରଖ ଏବେ।
ନା ସେଇଠି ରଖୁନ ଭଲସେ ରହ। କୁକୁରଟା କିନା ତୁ ଆଣିପାରିବୁନି ନା? ଚାଲ ଚାଲ ଦିଦି ଡାକିବୁ କହିବୁ ଚାଲ ଚାଲ ଲାଇଟ୍ ବନ୍ଦ କରିଦେ। ଛୁଆକୁ କହିବୁ ଛୁଆ ଚା ଖାଇବ ଆଉ ସବୁ ଛୁଆଙ୍କୁ କହିବୁ ତମେ ସବୁ ଯାଅ କାଲି ଆସିବ। ଚା ଶୀଘ୍ର ଶୀଘ୍ର ଯା। ତାଙ୍କ ଘରକୁ ଯିବେ ନା? ଚାଲ ଚାଲ ଯା କାଲି ଆସିବ। ଇଏ କୁଆଡ଼େ ଗଲା କି? ହଉ କାଲି ସବୁ ଶିଖି ଶୁଖାଇକି ଆସିବ ହେଲା। ଚାଲ ରିସି ଆସି ଗାର ପକେଇଲା ନା? ଚାଲ ଲାଇଟ୍ ଦେଇଦେ ଚାପି ପକେଇ ଆଣିବ ଏଇ ପୁରା ସବୁ ଚା ଆଉ ଛୁଆଙ୍କ ଟିଫିନ୍ ପରେ ଚା ପରେ ଆଉ ମୁଁ ପ୍ରଥମେ କପଡ଼ା କିଛି ସବୁ ଧୁଆ ହେଇଥିଲା ଆଜି ସବୁ ସଫା ହେଇଥିଲା ତ ପୁଣି କହିଲାଣି ଲଘୁଚାପ ଅଛି ଟିକେ ଜାଣି କେତେବେଳେ କ'ଣ ସବୁ ସଫା ହେଇଛି ତେଣୁକରି ତାକୁ ସବୁ ଭାଙ୍ଗିକି ରଖିଥିଲି ସେପଟେ ସେପଟେ ହେଇଗଲେ ବାବା ପାଠି କରିବେ। ଆଉ ସାନ ଝିଅ କହିଲା ଯେ ମୁଁ ଭିଡ଼ିଓଟା ବନେଇବି ସେଥିପାଇଁ ମୋ ମୁହଁଟାକୁ ମୁଣ୍ଡଟାକୁ କାଟିଦେଇଛି ପୁରା ସେ ଆଉ ମୁଣ୍ଡଟାକୁ ପୁରା କାଟି ଦେଇଛି ଯାହା ଦେଖାହେଉଛି ମୁଁ ଫଟାଫଟ କପଡ଼ା ସବୁ ଭାଙ୍ଗିନି ଭାଙ୍ଗି ନେଲା ପରେ ରୋଷେଇ କ'ଣ ହବ ସେ କଥା ଚିନ୍ତା ତା'ପରେ ଛୁଆ ପାଠ ପଢ଼ିବେ ଆଉ ଏଇନା ସାନ ପଣ୍ଡିତ ଟିକେ ଟିକେ ପାଠ ପଢ଼ିଲାଣି ତାକୁ ବି ଟିକେ ଦେଖିତେ ହେଉଛି ଯେ କେତେବେଳେ ପଢ଼ୁଛି ତ କେତେବେଳେ ନାହିଁ ତା'ର କିଛି ଠିକ୍ ଥିଲା ନାହିଁ ତ ଆଜି ଯେମିତି ସେମିତି ଫଟୋଟା ମୁଁ ବନେଇ ନେଉଛି କାଲିଠୁ ଭାବୁଛି ପୁରା ଯେମିତି ହେବା କଥା ସେମିତି କରିବି। ଚାଲନ୍ତୁ ଏଇଟା ଗୋଟେ ଆମ ପଣ୍ଡିତଙ୍କର ଗୋଟେ ନୂଆ ବୁକ୍ ଆସିଛି ଏ ଫର୍ ଆପେଲ୍ ବୁକ୍ ଛାଡ଼ିଲୁ ଛାଡ଼ିନି ଛାଡ଼ିନି ଛାଡ଼ ତ ଏଥିରେ କୁଣ୍ଡୁଚି ମଶା ଏଠି ଦେଇଛି କିନ୍ତୁ ଏ ବହିରେ ନାହିଁ ବୋଲି ଏ ବହିଟା ତାର ଦରକାର ନାହିଁ ବୋଲି କହିଲାଣି କରାଟେ ଗୁଣ୍ଡୁଚି ମିଶା ନାହିଁ ମାନେ ମୁଁ ଏଟାକୁ ପଢ଼ିବିନି। ଏଥିରେ ସବୁ କିଛି ଅଛି ଲାଷ୍ଟକୁ ଖୋଲିଲୁ ଲାଷ୍ଟକୁ ଖୋଲ ଫ୍ଲାୱାର୍ସ ନେମ୍ ଅଛି ବାର୍ଡ଼ସ ନେମ୍ ଅଛି ଭେଜିଟେବୁଲ୍ସ ନେମ୍ ଅଛି ଭେହିକଲ୍ସ ନେମ୍ ଅଛି ୱାଇଲ୍ଡ ଆନିମାଲ୍ ନେମ୍ସ ଅଛି ସବୁ କିଛି ଅଛି ଏଠି ନମ୍ବର ନେମ୍ ବି ଅଛି ସବୁ କାଉଣ୍ଟ କରିକି କରିବା ପାଇଁ ଭଲ ହେଇଯିବ ଏଇଟା ପଢ଼ିଲୁ ଦେଖିବା ଏ ଫୋର୍ A for apple B for B for bag C for C for cup D for D for kukur D for a dog kukur nue kukur da D kukur ko kahte hai dog E for egg ସେଟା ନ ସିଲେଇ କଲେ ହେବନି ତାକୁ ଏଇଟା ସାଇଡ଼୍ରୁ ସିଲେଇ କରୁତ ହେବ ସେ ଅଠା ରହୁନାହିଁ ତାର ବହିଟା ତା ଚିରି ହେଲାଣି ଏ ଫର୍ ଫ୍ରକ୍ ଜି ଫର୍ ଗ୍ରେପ୍ସ ଏଚ୍ ଫର୍ ହେନ୍ କ'ଣ ଏ ଫର୍ ଅଣ୍ଡା ସେ ଅଣ୍ଡା ଜାଣିଛ ଖାଲି ଅଣ୍ଡା ଖାଇ ଖାଇ ତୁ ପଢ଼ ସ୍ଲେଟ୍ ଆଣ ପାଠ ଲେଖିବା ଆଣ ନା ନା ତୁ ପଢ଼ୁନୁ ଏ ସବୁ କହୁଛୁ ଡି ଫର୍ କୁକୁର ଇ ଫର୍ ଅଣ୍ଡା ଫେରେ ଏଫ୍ ଫର୍ କିସ ବେଙ୍ଗ ଫାଇନାଲି ଖିଆ ପିଆ ଆମର ସରିଗଲାଣି ବାଜିଲାଣି 10 ବାଜିଲାଣି ଆଜି ଟିକେ ଶୀଘ୍ର ହେଇଗଲା ନହେଲେ 10:30 ବାଜିଯାଏ ଆଉ 10 ବାଜିଲାଣି ଆମର ଖିଆପିଆ ଶେଷ ସନ୍ଧ୍ୟାବେଳେ ଛୁଆ ଟିକେ ଚୁଡ଼ା ଉପମା ଟିକେ ଅଧିକ କରିଦେଇଛି ଖାଉନଥିଲି ଜବରଦସ୍ତି ଖୋଇ ଦେଇଛି ଟିକେ ସେଥିପାଇଁ ସେଥିପାଇଁ ସେମାନେ ଆଉ ଖାଇବାକୁ ଜମା ଇଚ୍ଛା ହିଁ କଲେନି ମୋର ଖରାବେଳେ ଯେଉଁ ଅରୁଆ ଭାତ ଖାଇଥିଲୁ ବାବା ମୁଁ ତେଣୁକରି ବାବା କହିଲେ ମୁଁ ମୁଢ଼ି ଖାଇବି ମୁଁ ବି କହିଲି ମୁଁ ବି ଅଳ୍ପ ଦୁଇଟା ମୁଢ଼ି ଖାଇବି ବାସ ମୁଢ଼ି ଟିକେ ନେଇ ଆସିଲି ଛୁଆମାନେ ବି ଟିକେ ଟିକେ ସେଥିରୁ ଖାଇଦେଲେ ଆଉ ମୁଁ ବି ଖାଇଦେଲି ଟିକେ
ଯାହା ଭାବିଛି କାଲି ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେମିତି ଆଗରୁ ସପୋର୍ଟ କରିଥିଲେ ସେମିତି ଏବେ ବି ମଧ୍ୟ ସପୋର୍ଟ କରନ୍ତୁ। ଆଉ ବହୁତ ଇରେଗୁଲାର ହୋଇଯାଇଛି, ବହୁତ କିଛି ଘଟଣା ଘଟିଛି, ବହୁତ କିଛି ମାନେ ଏତେ ବ୍ୟସ୍ତତା ଭରି ଜୀବନ, ସମସ୍ତଙ୍କର ତ ବ୍ୟସ୍ତତା ଜୀବନ, କିନ୍ତୁ ଛୁଆ ଛୋଟ ଥିଲେ ବହୁତ କଷ୍ଟ ହୋଇଯାଏ। ଦୁଇ ଜଣ କିନ୍ତୁ ଆମେ ବଡ଼ ବି ଏତେ ବି ବଡ଼ ହୋଇଯାଏ ନିଜ କାମ ସବୁ ନିଜେ କରିପାରିବ, ତେଣୁକରି ବହୁତ ମାନେ ଜମା ଟାଇମ୍ ହିଁ ହେଉନି ଏସବୁ ପାଇଁ। ଯାହା ହଉ ଚେଷ୍ଟା କରିବି, ଆଉ ଥରେ ନିଦ ବି ଆସିଗଲାଣି, ଖରାବେଳେ ଜମାରେ ହୋଇନି, ଫୋନ୍ରେ ଗୋଟେ ଫିଲ୍ମ ଦେଖୁଥିନି, ଭଲ ଫିଲ୍ମଟେ ଦେଖୁଥିନି, ଆଉ ଶୋଇନି। ଚାଲନ୍ତୁ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି। ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଯେଉଁମାନେ ମୋର ପୁରୁଣା ସାଙ୍ଗ ଥିଲେ ସେମାନଙ୍କ ସହ ମୋର ବହୁତ ଆଟାଚମେଣ୍ଟ ଥିଲା, ଯେଉଁମାନଙ୍କ ସାଙ୍ଗରେ ସେମାନେ ମୋ ଭିଡ଼ିଓ ଦେଖୁଥିଲେ ଆଉ କମେଣ୍ଟ କରୁଥିଲେ, ଲାଇକ୍ କରୁଥିଲେ, ମୁଁ ବି ସେମାନଙ୍କ ଭିଡ଼ିଓ ଦେଖୁଥିଲି। ପ୍ଲିଜ୍ ଯଦି ସେମାନେ ଦେଖୁଛନ୍ତି ଭିଡ଼ିଓଟା ପ୍ଲିଜ୍ ଜଏନ୍ କରନ୍ତୁ ପୁଣି ଥରେ। ସିଓର ମୁଁ ବି ସେମାନଙ୍କୁ ଜଏନ୍ କରିବି ପୁଣି। ସେମିତି ଆମର ରିଲେସନ୍ସିପ୍ ଫ୍ରେଣ୍ଡ ରିଲେସନ୍ସିପ୍ ଆମର ଯେମିତି ଅଛି ସେମିତି ହିଁ ଚାଲିବ। ଯେଉଁମାନେ ନ୍ୟୁ ବି ଜଏନ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ସେମାନଙ୍କ ଭିଡ଼ିଓକୁ ରେଗୁଲାରଲି ୱାଚ୍ କରିବି ଆଉ ସେମାନେ ବି ମୋ ଭିଡ଼ିଓକୁ ରେଗୁଲାରଲି ୱାଚ୍ କରନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ କହୁଛି, ମୁଁ ବି ନିଜକୁ କୁହେ ଆଟଲିଷ୍ଟ 3-4 ମିନିଟ୍ ତ ଭିଡ଼ିଓ, ଯେଉଁଗୁଡ଼ା ଲଙ୍ଗ ଭିଡ଼ିଓ ନିହାତି 3-5 ମିନିଟ୍ ନ ଦେଖିଲେ ହେବନି। ତା'ମାନେ ନୁହେଁ ଯେ ଗୋଟିଏ ସେକେଣ୍ଡ ଦେଖିକି ଆମେ ତାକୁ କମେଣ୍ଟ ଦେଇଦେବା, ସେଇଟା ପୁରା ଟୋଟାଲି ରଙ୍ଗ। ତ ସମସ୍ତେ ସମସ୍ତଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଦିଅନ୍ତୁ। ଗୋଟେ ଲାଇକ୍, ଗୋଟେ ସେୟାର୍, ଗୋଟେ ସବସ୍କ୍ରାଇବ୍ କରିବା କାହାରି ହାତରୁ ହିଁ ଟଙ୍କାଟେ ବି ପଡ଼ିବନି। ଆହୁରି ଯିଏ ଦେଖିବା ଲୋକ ଠିକ୍ ଦେଖୁଛି, ଜାଣିବ ସେ ଠିକ୍। ତ ଯାହା ହଉ, ମୁଁ ବି ଯିଏ ବି ମୋତେ ଯେତେବେଳେ କହିଛନ୍ତି ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ମୋଷ୍ଟ କରିଛି। ଆଉ ପ୍ରାୟ ଭିଡ଼ିଓ ଏମିତିରେ ବି ମୁଁ ସବସ୍କ୍ରାଇବ୍ କରିଯାଏ, କାହିଁକିନା ମୋତେ କିଛି କିଛି ନୂଆ ଜିନିଷ ଜାଣିବାର ଥାଏ, ଆଉ ଯେମିତି ଭଲ ଲାଗେ ମୋତେ ଯେଉଁ ଭିଡ଼ିଓଟା ମୁଁ ତାକୁ ସବସ୍କ୍ରାଇବ୍ କରିଦେବି। ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ରେଗୁଲାର ୱାଚ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ, ଗୁଡ଼୍ ନାଇଟ୍।